మా మౌసి ఒక బాబా మాము మాయ్ సుజన్ సమస్తంకు మోర్ సుహార్ బాబా నృసింహనాథ్ ఆవు మా సమలింకర్ ఈ మట్టికి ముయి ముండియా మరుచే ମୁଇଁ ଆପଣଙ୍କ ଏଇ ମିଠା ଭାଷା ସମ୍ବଲପୁରୀ ଭାଷା ନୂଆ କରି ଶିଖୁଛେ ଦୁଇ ଦିନ ଭିତରେ ଅର୍ ଜବାବ କରୁଛେ ଇନୁ ଗଲା ଏ ବିଶ୍ୱାସ ମୋର ଅଛେ ଏ ଉପନିର୍ବାଚନ ପରିପ୍ରେକ୍ଷୀରେ ଆୟୋଜିତ ବୈଠକରେ ଦେବଗଡ଼ର ପ୍ରିୟ ବିଧାୟକ ଆମ ମାନଙ୍କର ମାର୍ଗଦର୍ଶକ ସୁବାସ ପାଣିଗ୍ରାହୀ ମହୋଦୟ ଉପସ୍ଥିତ ଅଛନ୍ତି ଆଜ୍ଞା ଉପସ୍ଥିତ ଅଛନ୍ତି ପୂର୍ବତନ ସରପଞ୍ଚ ଉପସ୍ଥିତ ଅଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ଶାସନକାରୀ ନାରାୟଣ ଭାଇ ଏବଂ ଏ ଗ୍ରାମର ବ୍ୟାସଦେବ ଘରୁଆ ମହାଶୟ ଦୟା ଶିଶୁ ଭାଙ୍ଗିବେ ଏଥିରେ କୌଣସି ସନ୍ଦେହ ନାହିଁ ବନ୍ଧୁଗଣ ମୋର ଦୁଇ ତିନି ଦିନ ଆସିବା ଭିତରେ ମୁଁ ଘର ଘର ବୁଲୁଛି ଗାଁ ଗାଁ ବୁଲୁଛି ସାହି ସାହି ଯାଉଛି ବରିଷ୍ଠ ଗୁରୁଜନ ଜ୍ୟେଷ୍ଠମାନଙ୍କୁ ପ୍ରଣାମ କରୁଛି ତାଙ୍କ ସହ କଥା ଲାଗୁଛି ସେମାନେ ଗୋଟିଏ କଥା କହୁଛନ୍ତି ଆମେ ଯଦି ଭୋଟ ଦେବୁ ଯେତିକି ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରୁ ଯୋଗ୍ୟ ପ୍ରାର୍ଥୀ ଶ୍ରେଷ୍ଠ ପ୍ରାର୍ଥୀ ପ୍ରଦୀପ ପୁରୋହିତକୁ ହିଁ ଭୋଟ ଦେବୁ କୁନା ଦଗାକୁ ହିଁ ଭୋଟ ଦେବୁ କାରଣ ପ୍ରଦୀପ ପୁରୋହିତ ଏ ଅଞ୍ଚଳର ଏକମାତ୍ର ନେତା ଯିଏ 90 ଦଶକରୁ ଆଜି ଯାଏ ଆମମାନଙ୍କର ଦୁଃଖ ସୁଖରେ ସାମିଲ ହୋଇଛନ୍ତି ବନ୍ଧମାର୍ଦ୍ଦନ ପର୍ବତକୁ ଯେତେବେଳେ ପାଲ୍ପ କମ୍ପାନୀ ଆସି ଛିନ୍ନ ବିଚ୍ଛିନ୍ନ କରି ଶାଗ ମୁଗ ଦରରେ ବିକି ଦେବା ପାଇଁ ସରକାର ପ୍ରସ୍ତୁତ ଥିଲେ ସେତେବେଳେ ଯୁବକ ବୟସର ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ସଂଗ୍ରାମ ହୋଇଥିଲା ସେ ସମୟରୁ ଆଜି ଯାଏ ଆପଣମାନେ ଚିନ୍ତା କରନ୍ତୁ କେନ୍ଦୁପତ୍ର ବିକାଳୀଙ୍କର ତୋଳାଳୀଙ୍କର ସ୍ୱାଭିମାନର କଥା ହେଉ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା କଥା ହେଉ ପଦ୍ମପୁରକୁ ରେଳ ଚଳାଚଳ କରିବା କଥା ହେଉ କି ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେବା କଥା ହେଉ ସବୁଥିରେ କୁନା ଦାଦା ହିଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ କୁନା ଦାଦାଙ୍କୁ ଯଦି ଆମେ ଭୋଟ ଦେଇ ଜୟଯୁକ୍ତ କରିବା ତାଙ୍କ ହାତକୁ ଯଦି କ୍ଷମତା ଦେବା ତେବେ ଆମ ଅଞ୍ଚଳର ସମସ୍ୟା ବିଧାନସଭା ଭିତରେ ବଳିଷ୍ଠ ଭାବରେ ଶାଣିତ ଭାବରେ ପ୍ରତିଧ୍ୱନିତ ହେବ ଏଥିରେ କୌଣସି ସନ୍ଦେହ ନାହିଁ କେବଳ ଏତିକି ନୁହେଁ କହିବାକୁ ଖରାପ ଲାଗୁଛି ଆଜ୍ଞା 22 ବର୍ଷର ସରକାର 22 ଏକର ଜମିକୁ ମଧ୍ୟ ଜଳସେଚନ ଦେଇପାରିନାହିଁ ଚାଷୀର ଜମିରେ ପାଣି ନାହିଁ ଏ ସରକାର କେବଳ ଚାଷୀର ଆଖିରେ ପାଣି ଦଉଛି ୟା ଛଡା ୟାର କୌଣସି ଉପଲବ୍ଧି ନାହିଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବେ ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି ତାଙ୍କର ସେ ଦିନେ କହିଥିଲେ କ'ଣ ଯଦି ଚାଷୀ ଆତ୍ମହତ୍ୟା କରୁଛନ୍ତି ତେବେ ତାଙ୍କୁ ଅମର ଲଡ଼ୁ ଦେଇଦିଅ ଚିନ୍ତା କରନ୍ତୁ ଚାଷୀମାନଙ୍କ ପ୍ରତି ତାଙ୍କର ମାନସିକତା କ'ଣ କୃଷକମାନଙ୍କ ପ୍ରତି ତାଙ୍କର ମାନସିକତା କ'ଣ ଆଜି ଆମ ପାଖକୁ ଗୋଟେ ଅବସର ଆସିଛି ଗୋଟେ ସୁଯୋଗ ଆସିଛି ଆମେ ଆମ ଅଞ୍ଚଳର ଯିଏ ଲଢ଼ୁଆ ପୁଅ ଏ ବୁଢ଼ାଶମ୍ବର ମାଟିର ଯିଏ ସଂଗ୍ରାମୀ ପୁଅ ସଂଗ୍ରାମୀ ନେତା ପୁନା ପୁରୋହିତଙ୍କ ହାତରେ କ୍ଷମତା ଅର୍ପଣ କରିବା ଏବଂ ଆମ ଅଞ୍ଚଳର ଯେଉଁ ସମସ୍ୟା ଅଛି ବରଗଡ଼କୁ ସାରା ଭାରତ ବର୍ଷର ଭାତହାଣ୍ଡି କୁହାଯାଏ ଏବଂ ବରଗଡ଼ ଜିଲ୍ଲାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ବହନ କରେ ସମଗ୍ର ଓଡ଼ିଶାକୁ ଖାଦ୍ୟ ଯୋଗାଏ ଏ ପଦ୍ମପୁର ନିର୍ବାଚନ ମଣ୍ଡଳୀ କିନ୍ତୁ ଦୁଃଖର କଥା ଏତେ ପ୍ରାକୃତିକ ସମ୍ପଦା ଥାଇ ସୁଦ୍ଧା
आम अंचल पिला दादन खटिबा जाउछंती आम अंचल पिला को आमे रोजगार दे पारुना हूं एबे दले आसी निर्वाचन उपनिर्वाचन पाई सीए जेते बेले मां मानन को अनुरोध करूछी सीए जेते बेले आपन मानन को पुओ पुतुरा भाई को स्वामी को मद मांस देबे आपन माने प्रश्न पचारिबे एते वर्ष हला जाइतलो कुआडे 22 वर्षर शासन भितर कहीं जन को तो रोजगार दे पारल ना ओडिशा भितर ए प्रश्न पचारिबार समय आसी बंधुगण बंधुगण आमको विचार करिबा पड़िबो आम समस्या जिते बड़े उपजीव आम समस्या समाधान पाई आम आपण माने समस्ते पुना दादा को चिन्हिंट पुना दादा एक आसी आपण को चिन्हिंट आपण जहाँ को चिन्हिंट जे आपण गाँ कौटा जानते आपण पंचायत कौ साहि कौटा कौ घर कौटा से कहीदेवे ताऊपर विश्वास करेंगे ना जी आम भाया आसी पांच तारीख पर आम अंचल नु आजा आम पलू से मैंने भी पलिथे से प्रार्थी को आप जितेबे 600 किलोमीटर जवाब पड़ो चिंता करूँ आम 16 किलोमीटर जवा 600 किलोमीटर जीवा आज दिन में प्रचार करने समय आपण मानक अनुरोध करुच्ची आज राति घर को जाए विचार करेंगे बेक को पचारे जो लोक पाखे निर्वाचन कौन सी गुरुत्व ना निर्वाचन में जीतला के हारा के हिसाब किताब सी रखे ना सी जाणी साधारण मनीषर क्षेत्र साधारण मनीषर दुखने मत ठिया हाँ पड़ स्वाधीनता पाखु आज जाए केवल पांच वर्ष आम बीजेपी हाथ में क्षमता दे मात्र पांच वर्ष प्रदीप पुरोहित हाथ में क्षमता दे बाकी तो समय आम अन्य दल को किंतु आज आपण मान जोड़ हस्त हाथ जोड़ी नवेदन करमी गोटे नेता को आपण मैंने जितातु जी केवल ब्लॉक स्तर नुहे जिला स्तर नुहे राज्य स्तर नुहे आपण मान समस्या समाधान पाई दिल्ली दरबार को प्रकम्पित करी परिबो से भलिया नेता टीर नाम होते